ମୁଁ ବର୍ତ୍ତମାନ ଅଛି 19 CRPF ବାଟାଲିୟନରେ ଏବଂ ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବରେ ଦିୱାଲୀକୁ ମନାଯାଉଛି। ଏବଂ ଯଦି କହିବା କି ଆଜି ହେଉଛି ଗୋଟେ ଖୁସିର ପର୍ବ ଏବଂ ତାଙ୍କ ସହିତ ଯେଉଁ ଆମର ଯେଉଁ ଆଜି ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଦିୱାଲୀକୁ 2 ବର୍ଷ ହେବ କୋଭିଡ୍ କଟକଣା ପାଇଁ ବନ୍ଦ ଥିଲା। ଏବଂ ଯଦି କହିବା କି କିଭଳି ଯବାନମାନେ ମଧ୍ୟ ଦିୱାଲୀ ସେଲିବ୍ରେଟ୍ କରୁଛନ୍ତି ଆଉ କିଛି ସମୟ ପରେ ଦୀପ ଜଳାଯିବ ସେଟା ମଧ୍ୟ ଦେଖିବା। ଆମ ସହିତ ଅଛନ୍ତି ଯେଉଁ CRPFଙ୍କ CEO, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସାର୍। हाँ, दीपावली का जो त्यौहार है उसी के कड़ी में हम आज ये प्रोग्राम रखा हुआ है, क्योंकि आप लोग जानते ही हैं कि जो हमारा जो ड्यूटी है वो बहुत ही कठिन होता है और समय पर हमारे जो जवान हैं वो अपने परिवार के साथ मिल नहीं पाते हैं। अधिकांश जाते हैं, कुछ रह जाते हैं, तो उनके साथ हम ये दीपावली मनाने का एक छोटा सा प्रोग्राम रखे हुए हैं और उसी को हम अभी इस कड़ी में मनाएंगे। अभी कुछ ही देर में हम अपना जो दीपावली का प्रोग्राम है उसमें अपना दीप प्रज्वलित करते हुए यहाँ दीप प्रज्वलित करेंगे, कुछ जो आतिशबाजी है वो करेंगे और उसके बाद कुछ सांस्कृतिक प्रोग्राम जो हम लोगों ने मिलजुल के किया है ताकि त्यौहार को मनाया जा सके, यही हमारा प्रयास रहेगा। निहाती भाव निवेदिता जिभली भाव शुणुले कि आउ किसी समय पर मु ଦେଖାଇବାକୁ ଚାହିଁବି କିଭଳି ଭାବରେ ଦୀପ ଗୁଡ଼ିକ ସଜା ହେଇକି ରଖାଯାଇଛି ଏବଂ ଆଉ କିଛି ସମୟ ପରେ ଦୀପ ଜଳାଯିବ ଏବଂ ଯେଉଁ ବାଣ ରହିଛି ବାଣ ଫୁଟାଯିବ। ଆହୁରି ଦେଖାଇବାକୁ ଚାହିଁବି କିଭଳି ଭାବରେ ଆହୁରି ବହୁତ ଲୋକ ଆସିଛନ୍ତି ବିଭିନ୍ନ ପ୍ରକାରର, ଯେଉଁମାନେ ଏ ଯେଉଁ CRPF ଯବାନ ହୁଅନ୍ତୁ ବା ତାଙ୍କ ଯେଉଁ ଶହୀଦ ଯବାନମାନଙ୍କ ପରିବାର ଆସିକି ସେମାନଙ୍କୁ ଯେଉଁ ରହିଛି ଏବେ ଦୀପ ପ୍ରଜ୍ୱଳିତ ମଧ୍ୟ କରୁଛନ୍ତି। ଆମ ସହିତ ସିଧାସଳଖ ଏବେ ଯୋଡ଼ି ହେଇଛନ୍ତି କି ଯେଉଁ ବିରମିତ୍ରପୁର ବିଧାୟକ ଶଙ୍କର ଓରାମ, ସେ ଏବେ ଦୀପ ପ୍ରଜ୍ୱଳିତ କରି କି ଯେଉଁ ଦିୱାଲୀ ବନାଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବରେ ଯେଉଁ ଶଙ୍କର ଓରାମ ଆସିଛନ୍ତି ପହଞ୍ଚିଛନ୍ତି ଏବଂ ଯେଉଁ ଦିୱାଲୀ ଅବସରରେ ଯେଉଁ ଦୀପ ଜଳାଉଛନ୍ତି ଏବଂ ଯେଉଁ CRPF ଯବାନମାନେ ଯେଉଁ ଏକତ୍ରିତ ହୋଇପାରନ୍ତିନି ସବୁ ସମୟରେ, ଆଜି ଯେଉଁମାନେ ଅଛନ୍ତି ବା ଯେଉଁମାନେ ଡ୍ୟୁଟିରେ ରହି ମଧ୍ୟ ଆଜି CRPF ଭିତରେ ଯେଉଁ ଦିୱାଲୀ ବନାଉଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଉଛି ନିବେଦିତା କିଭଳି ଭାବରେ ଯବାନମାନେ ମଧ୍ୟ ବହୁତ ବେଶ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ପରେ ଦୀପ ଜଳାଇବା ସହ ଯେଉଁ ବାଣ ରହିଛି କିଛି ବାଣ ଫୁଟା ହେବ ଏବଂ ତାଙ୍କର ଯେଉଁ CRPFଙ୍କ CEO ଅଛନ୍ତି, ଡେପୁଟି କମାଣ୍ଡର ଅଛନ୍ତି ଏବଂ ବିଧାୟକ ଯେଉଁ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ମଧ୍ୟ ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଉଛି କି କିଭଳି ଭାବରେ ଏଠି CRPF କ୍ୟାମ୍ପରେ କିଭଳି ଭାବରେ ଚାଲିଛି ଦୀପାବଳି। ଆମେ ତ ବିଭିନ୍ନ ସମୟରେ ଦେଖୁଛେ କି ବହୁ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି ସମସ୍ତେ, କିନ୍ତୁ CRPF ଯବାନମାନେ କିଭଳି ଭାବରେ ପାଳନ କରନ୍ତି, କାହିଁକିନା ସବୁ ସମୟରେ ତାଙ୍କର ସମ୍ଭବ ହୋଇନଥାଏ କି ଯେଉଁ ଯାଇକି ଘରକୁ ଯାଇକି ଦୀପାବଳି ବନେଇବା ଏବଂ କିଛି ବି।